ରାଜ୍ୟରେ ଆଜି ପୁଣି ଥରେ ସୁନା ଦର କମିଥିବାର ଦେଖିବାକୁ ମିଳିଛି। ଉଭୟ 22 ଓ 24 କ୍ୟାରେଟର ଶୁଦ୍ଧ ସୁନାର ଦର କ୍ରମଶଃ କମିବାରେ ଲାଗିଛି। ତେବେ ବର୍ତ୍ତମାନ ବଜାରରେ ସୁନା ଓ ରୂପାର ରେଟ୍ କ'ଣ ରହିଛି ଏବଂ ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି ତେବେ କେତେ ଟଙ୍କା ଦେଇ ଆପଣଙ୍କ ନିକଟସ୍ଥ ବଜାରରୁ କିଣିପାରିବେ ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏମିତି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ତେବେ ଆଜି ଭାରତର ରାଜଧାନୀ ଦିଲ୍ଲୀ ସରଫା ବଜାରରେ 24 କ୍ୟାରେଟ୍ ଶୁଦ୍ଧ ସୁନାର ମୂଲ୍ୟ 10 ଗ୍ରାମ ପିଛା 52,590 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 48,200 ଟଙ୍କା ରହିଛି। ସେହିଭଳି ଭାବେ ଭାରତର ପ୍ରମୁଖ ସହର ମୁମ୍ବାଇରେ ମଧ୍ୟ 24 କ୍ୟାରେଟ୍ ଶୁଦ୍ଧ ସୁନାର ମୂଲ୍ୟ 52,480 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 47,900 ଟଙ୍କା ରହିଛି। ତେବେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ମଧ୍ୟ 24 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 52,840 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 48,440 ଟଙ୍କା ରହିଛି। ତେବେ ଏପଟେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଶୁଦ୍ଧ ସୁନାର ମୂଲ୍ୟ 10 ଗ୍ରାମ ପିଛା 51,920 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 48,650 ଟଙ୍କା ରହିଛି। ଏଥିସହ ରୂପା ଦାମ ମଧ୍ୟ କମିଛି। 10 ଗ୍ରାମ ରୂପାର ମୂଲ୍ୟ 699 ଟଙ୍କା ରହିଥିବା ବେଳେ 100 ଗ୍ରାମ ରୂପାର ମୂଲ୍ୟ ରହିଛି 6,800 ଟଙ୍କା। ସେହିପରି ଗୋଟେ କେଜି ରୂପାର ମୂଲ୍ୟ 68,969 ଟଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ବର୍ତ୍ତମାନ ସୁନା ଓ ରୂପାର କରେଣ୍ଟ ମାର୍କେଟ ପ୍ରାଇସ୍। ତେବେ ଆଗକୁ ଆହୁରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।